ଜୁହାର ଆଜି ଆଜି ଆସିଛେ କମଗାଁ ଆଉ କମଗାଁରେ ଜଣେ ଆଜ୍ଞାକୁ ଭେଟିଛେ ଯେ କି କୃଷ୍ଣଗୁରୁ ଗାଇ ଯାଏସନ୍ ଆଉ ତାଙ୍କ କୃଷ୍ଣଗୁରୁ ପାର୍ଟି ଅଛେ ପାର୍ଟି ଅଛେ ହଁ ବୋଲେ ଆଜି ତାଙ୍କର କୃଷ୍ଣଗୁରୁର ଗୋଟେ ଭଜନଟେ ଇନୁ ଦେଖମା ଆଉ ଆଜ୍ଞାଙ୍କର ପରିଚୟ ଟିକେ ଜାଣମା ମୋର ନାଁଟା ହେଲା ଦେବାନନ୍ଦ ଧର ଆମେ କମଗାଁ କମଗାଁ ଭଜନ କୃଷ୍ଣଗୁରୁ ପାର୍ଟି ଆରୁ ଏଠାନେ ଆମେ ଭଜନ କରି କରି ଦୁସରା ଗାଁ ବି ଯାଏସୁଁ ଆଜ୍ଞା ବୋଲେ ଏଇ କୃଷ୍ଣଗୁରୁ ଇନ୍ କରସନ୍ କୀର୍ତ୍ତନ ଆଉ କୀର୍ତ୍ତନ ଆଉ କୃଷ୍ଣଗୁରୁ କାଣ ଫରକ ଅଛି କି କାନା କୀର୍ତ୍ତନ ଆଉ କୃଷ୍ଣଗୁରୁ ବହୁତ ଫରକ ଆଜ୍ଞା ଇଟା ଇଟା ଭଜନ ଇ ଭଜନ ଅଲଗା ଆର ସେ ଭଜନ ଅଲଗା ଆଜ୍ଞା ଆମେ ଦୁଇ କୀର୍ତ୍ତନ ବି କରସୁଁ ଆର କୃଷ୍ଣଗୁରୁ ବି କରସୁଁ ଏଇଟା ବି କୃଷ୍ଣଙ୍କର ନାମ ମାନେ ଧରାଯାଏ ବି କୃଷ୍ଣଙ୍କର ନାମ ଆଉ କୃଷ୍ଣଗୁରୁର ଯାତ୍ରା ମାନେ ବି କାଣ ଗୋଟେ ହଁ କୃଷ୍ଣଗୁରୁ ଧାମ ହେସି ଯେନ୍ଟାକି ଆମେ କରସୁଁ ମକର ସଂକ୍ରାନ୍ତି ଆଜ୍ଞା କେନ୍ କେନ୍ ଏଇଟା ହେସି ଇଟା ହେସି ପୁରତରେ ହେସି ପୁରତରେ ଆମର ଇନୁ ଅଛେ ଘନଘାଟି ହେସି ହାତିସରେ ବି ଜାମପାଲି ହେସି ଜାମପାଲି ବେଲେ ଗୋଟେ ଗୀତଟେ ଶୁଣାମା ଆମର ଦର୍ଶକ ମାନେ ହଁ ଶୁଣାମା ଠିକ ଅଛେ ରାମ ଯେ ଗୋବିନ୍ଦ ରାମ ହେ ରାମ ହେ ରାମ ଗୁରୁ ଗୋବିନ୍ଦ ରାମ ହେ ରାମ ହେ ରାମ ଆ
ହରି